फ्रेंड्स नमस्कार जय जगन्नाथ चैनल को अपन समस्त को आथरे बहुत बहुत स्वागत करछि। आउ आज हो छि मंगलवार हला तो काली रो ब्लॉग जेंति जाइथिला लास्ट ब्लॉग से तरह कहली कि मौरी अनपैकिंग करनी आइटम सब तो एबे सकल सकल मु अनपैकिंग करया पे बस जाइ छि तो भाभी आपन मन से शेयर कर देबे मु कोन कोन सब नै के आछि तो मते भी भल लागियो आपन मन भी भल लागियो। आउ मोर टोन ता तो आपन जान छेंदी मैं ठंडा पई पूरा वॉइस खराब हो जाइ छि तो आको प्लीज इग्नोर करबे मोर टोन को मैनेज कर देबे ना। तो चलो तो देखियो हम कौन कौन नहीं के आछी आज तो मुझे मानते भगवान ठाकुर मोर कि आइटम सब आठ कारण ये मत भल मिले ना ये सब हो गला मानते ठाकुर जो कपड़ा आसे ना कौन गोटे कहते मन ना भलसे ये कपड़ा सब जो मैं पूजा ये तले देवाई लक्ष्मी को पूजा हो गला गणेश पूजा हो गला तले देवाई पूरा मानते पूरा मानते कम वाला गोल्डन काम हो नाली आनी गोटे येलो गोटे आनी पूरा मानते हाफ मीटर नहीं आसी तो कौन करी ना मोर जो जी दरकार से अनुसार मुझे कट करके यूज करी से अनुसार मुझे अधिका नहीं आसी आउ ठाकुर सब ये आनी मैंने मो जगन्नाथ ड्रेस ये सब सेपट मुझे आस जगन्नाथ ड्रेस नाली येलो ग्रीन ये मुझे जो भी जाए गोटे गोटे नुआ ड्रेस नहीं आसे ठाकुर तो सीए आए गोटे छोट ड्रेस लक्ष्मी से सब ठाकुर ड्रेस ही आनी ये करिया कना हो गला गुआ कौड़ी एगुरा सब नहीं आस आउ ठाकुर सब आइटम आनी सी आई जाइए नेक्स्ट मुझे आनी गीता और यहाँ मत मो बो दे एक्चुअली मैंने गीता पढ़ापी आउ लास्ट इयर भी जाइली से गीता नाबाक कही आनीपार नी गीता ना मानने कहते ना मानने बुझ न बुझ पढ़ गीता तो सेमती ही किसी गीतार महत्व बुझुद कि न बुझुद पढ़ले ही आपन को मानने मुख्य मिल जाती ही कहते आपण मैंने कौन बिजी लाइफ किसी टाइम काढ़ गीता एक्चुअली पढ़िया कथा गीता घर भी रखिकी पूजा करती आ मोर तो सेमती किसी टाइम एजाए मैंने मैनेज हो पारे बट हेले भी मुझे भाई कि मुझे हेल्ले टिके टे टाइम काढ़ गोटे गोटे अध्याय मुझे पढ़ी जी मो द्वारा हो पार तो से हिसाब से मुझे नहीं आसाकू आईटा मो बाबा को मिलता इस्कन छोट गीताटा आ नानी भी मत गीता देता यहाँ गोटे छोट गीता तो आपको मुझे रखी पूजा भी करी आ पढ़ी भी आगे भागवत भी नहीं आसी भागवत तो आप जानते बहुत सारा अध्याय थी तो भागवत मो बो पढ़े तो भागवत ये पूरा सेट आम घरे मुझे भी एमती नहीं आस भागवत पूरा सेट रही रही टे पुणा हो जाए भागवत सेट आगवत भी पढ़वी जो तो मत टाइम मिल आनी सावित्री आगे आस भावी सावित्री रो जो मैंने सेटा पूरा आसे ना मैंने चूड़ी ये सब थी तो सेटा आनबी बोली बट से एक्चुअली मिलूनी ए जेहतु सीजन ना बहुत सारा दुकान में चेक कले ना तो मुझे नर्माल जहाँ भी मिलला गोटे गोटे मुझे नहीं आस जो मैंने सावित्री सत्यपाण जो पूजा करने तो ये पानिया मिरर आमती सब जहाँ मिलना मत से सब नहीं पलास सावित्री पर नेक्स्ट हूँ ये देखु जगन्नाथ बलभद्र सुभद्रा चकाडोला जहाँ भी कहे आप जानते मुझे पूरी जाइली बट मुझे पूरी रू ये आनी पूरी रू अलग जगन्नाथ आनी देखी आपको मुझे भुवनेश्वर जो अच्छी ना मार्केट बिल्डिंग यूनिट टू मार्केट बिल्डिंग से अच्छी उत्कलिका किए जानी ना तो सही जा देखिए बहुत भेरटर मानने आम ओडार स्पेशली हैंडीक्राफ्ट आइटम जहाँ भी सब मानने मत जहाँ लगेगा जो रघुराजपुर समथिंग जो विलेज अच्छे ना पूरी रे से जो बने सब सी सब आइटम से मिलूँ जो पेंटिंग होगा पटचित्र गुड़ा सब से मिलूँ ता सहित छोट छोट आइटम सब घर सजेगा जमीन ये गला
ତ ଏମିତି ଆଇଟମ୍ ସବୁ ସେଠି ମିଳୁଛି। ଆଉ ବହୁତ ଆଇଟମ୍ ଥିଲା, ମୋର ପ୍ରୋବ୍ଲେମ୍ ଏମିତି ହେଇଗଲା ନା, ଯେହେତୁ ଫ୍ଲାଇଟ୍ରେ ଆମେ ଆସୁଛୁ, ଆମର ମାନେ ଦୁଇ ଜଣଙ୍କର ମାନେ ପର୍ ହେଡ଼୍ 14 kg ୟା 15 kg ଏମିତି କିଛି, ତ ତାଠୁ ଅଧିକ ଆଣିଲେ ମାନେ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ ଲାଗିଯିବ। ତ ସେଇ ହିସାବରେ ମାନେ ଅଲରେଡ଼ି ମୋର ବହୁତ ସାରା ସାମାନ ହେଇଯାଇଥିଲା, ବ୍ୟାଗ୍ ପୁରା ଫୁଲ୍ ହେଇଯାଇଥିଲା। ତ ମୋତେ ଡର ଲାଗିଲା ଯଦି ମୁଁ କିଛି ଅଧିକା ନେବି ପୁଣି ଅଧିକା ହେଇଯିବ, ମାନେ ମୁଁ ଯଦି କିଣୁଛି ତାଠୁ ଅଧିକା ମୋତେ ପେମେଣ୍ଟ କରିବା ପାଇଁ ପଡ଼ିଯିବ। ତ ସେଇ ହିସାବରେ ମୁଁ ବେଶୀ କିଛି କିଣାକିଣି କଲିନି, ନହେଲେ ବହୁତ ଭଲ ଭଲ ସବୁ ଘର ସଜେଇବାର ଆଇଟମ୍ ଥିଲା। ଏଇଠି ବି ବାଙ୍ଗାଲୋରରେ ଅଛି, ମୁଁ ଜାଣିନଥିଲି ଆଗରୁ, ବଟ୍ ଏଇଠି ବାଙ୍ଗାଲୋରରେ ବି ଉତ୍କଳିକା ଅଛି, ବଟ୍ ସିଏ କହିଲେ କି ସେଠି ଏତେ ଆଇଟମ୍ ମିଳିବନି, ଯେହେତୁ ମାନେ ମେନ୍ ବ୍ରାଞ୍ଚଟା ହେଉଛି ୟୁନିଟ୍2ରେ। ତ ସେଇଠି ମୋତେ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ଏଇଟା ମାନେ ନେଇକି ପଳାଇଆସିଲି। ଏଇଟା ନା ଗୋଟେ ମାନେ ଘରେ ହ୍ୟାଙ୍ଗ କରିବା ପାଇଁ, ଦେଖନ୍ତୁ ଏଇଠି ଦେଇଛି, ଏଥିରେ ଆପଣ ଏମିତି ହ୍ୟାଙ୍ଗ କରିପାରିବେ। ଆଉ ଏଇଟା ନା ମାନେ ଯେଉଁ କ'ଣ କୁହନ୍ତି କହିଲେ, ଆମର ଯେଉଁ ବାଉଁଶ ପାତିରେ ଯେଉଁ ବନୁଛି ନା ସବୁ ଝୁଡ଼ି, ଇଏ ସେଇଥିରେ ବନିଛି ପୁରା ଗୋଟେ ପ୍ଲେଟ୍ ଭଳିଆ। ଆଉ ତା ଭିତରେ ପୁରା ପେଣ୍ଟିଂ କରିଦେଇଛନ୍ତି, ଗୋଟେ ପତଳା ଲେୟାର୍ର ପେପର୍ ବୋଧେ ନିଆହେଇଛି, ସେଥିରେ ପୁରା ପେଣ୍ଟିଂ କରାହେଇଛି। ଆଉ ପେଣ୍ଟିଂ ଉପରେ ଏମିତି ମାନେ ଚିତ୍ର କରିକି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଏମିତି ପୁରା ଷ୍ଟିକ୍ କରିଦେଇଛନ୍ତି, ବୋଧେ ମାନେ ଗ୍ଲୁ ଲଗାହେଇଛି। ବଟ୍ ଏଇଟା ହ୍ୟାଙ୍ଗ କରିବା ପାଇଁ ବହୁତ ହିଁ ସୁନ୍ଦର, ଆପଣ ଘରର ମେନ୍ ଡୋର୍ ହେଇଗଲା ଯେଉଁଠି ବି ହେଇଗଲା ହ୍ୟାଙ୍ଗ କରିପାରିବେ। ଆଉ ଆମ ଓଡ଼ିଆମାନଙ୍କର ତ ମାନେ କ'ଣ କୁହନ୍ତି, ଆମ ଇଷ୍ଟ ଦେବ, ଆମ ପ୍ରତୀକ ହିଁ ହେଉଛନ୍ତି ଓଡ଼ିଆ ମାନେ ଜଗନ୍ନାଥ। ଯେଉଁଠିକି ଯିବେ ଓଡ଼ିଶା କହିବେ ମାନେ ଜଗନ୍ନାଥଙ୍କ ନାଁରେ ହିଁ ସମସ୍ତେ ଓଡ଼ିଶାକୁ ଜାଣିଛନ୍ତି। ତ ଇଏ ତ ମାନେ ଆମ ଘରେ ରହିବାର ବନୁଛି ବନୁଛି, ବହୁତ ସାରା ଥିଲା ଆକ୍ଚୁଆଲି, ବଟ୍ ମୋର ୱେଟ୍ ପାଇଁ ହିଁ ମୁଁ ମାନେ ଛୋଟଟା ଆଉ ପୁରା ଲାଇଟ୍ ୱେଟ୍ ଆଉ ବହୁତ ହିଁ କ୍ୟୁଟ୍ ମୁଁ ଏଇଟା ନେଇକି ଆସିଛି, ମୁଁ ମୋ ଘରେ ସଜେଇବି। ଆଉ ଏଇଟା କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ପୁରୀ ଯାଇଥିଲି ନା କହିଲି, ଯେଉଁ ପୁରୀରୁ ମୁଁ ଏଇ ଜଗନ୍ନାଥ ଆଣିଥିଲି, ଛୋଟ ଗୋଟା, ଆର ବଡ଼ ବଡ଼ ସାଇଜ ବି ଥିଲା, ମୁଁ ଛୋଟ ସାଇଜ ଆଣିଥିଲି। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଭେରାଇଟି ବି ଆପଣଙ୍କୁ ମିଳିଯିବ। ଆଉ ଏଇଟା ନା ମାନେ ସିଏ କହିଲା ମାର୍ବଲ ଗୁଣ୍ଡ ପାଉଡର୍ରେ ହିଁ ବନା ହେଇଛି, ତ ପଡ଼ିଲେ ବି ଭାଙ୍ଗିବନି ଏମିତି କିଛି ସିଏ କହିଲା। ବଟ୍ ଯେଉଁଟା ବି ହଉ ମୋତେ ବହୁତ କ୍ୟୁଟ୍ ଲାଗିଲେ ତ ମୁଁ ଆଣିଛି। ଆକୁ ଘରେ ମାନେ ଶୋ ପିସ୍ ରଖିପାରିବେ, ଆପଣ ପୂଜା ବି କରିପାରିବେ, ମୁଁ ତ ଆକୁ ମାନେ ଶୋ ପିସ୍ ହିସାବରେ ରଖିବି, ବହୁତ ହିଁ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ହେଲା ମୋ ଜଗନ୍ନାଥ। ଆଉ ଗୋଟେ କି ଚେନ୍ ଆଣିଥିଲେ ସିଏ, ତାଙ୍କ ପାଇଁ ଏଇଟା ଆଣିଥିଲେ କି ଚେନ୍ଟା, କି ଚେନ୍ରେ ବି ଜଗନ୍ନାଥ ଅଛନ୍ତି, ବହୁତ ହିଁ ଭଲ ଲାଗୁଛି ଜଗନ୍ନାଥ। ତ ଓଭିଅସ୍ଲି ଭଲ ଲାଗେ କାରଣ ତାଙ୍କ ରୂପଟା ହିଁ ଗୋଟେ ଏତେ ଅନୋଖା ରୂପ ଯେ ଏମିତି କେଉଁ ଠାକୁରଙ୍କର ରୂପ ଏମିତି ମୁଁ ଆଜି ଯାଏଁ ଦେଖିନି। ଆଉ ଯେତେ ଦେଖୁଥିବେ ଆପଣଙ୍କୁ ନୂଆ ଲାଗୁଥିବ, ଆଉ ଏତେ ସେତେ ସୁନ୍ଦର ଲାଗୁଥିବ, ମାନେ ଠାକୁରଙ୍କର ହାତ ବନା ହେଇପାରିଲାନି, ଗୋଡ଼ ହେଇପାରିଲାନି, ହେଲେ ବି ସେ ଏତେ ସୁନ୍ଦର, ଆଉ କିଏ ବି ଏତେ ସୁନ୍ଦର ହେଇପାରିବେନି, ତ ସେଥିପାଇଁ ତ ବହୁତ ହିଁ ଭଲ ଲାଗନ୍ତି। ତ ଇଏ ଆଣିଛି ମୁଁ ଜଗନ୍ନାଥ ସେଠୁ ପୁରୀରୁ। ଆଉ ମୁଁ ପୁରୀରୁ ଆଣିଛି ଇଏ ପୂଜା ପାଇଁ ଥାଳି ଢାଳ ଏଗୁଡ଼ା ସବୁ ଆଣିଛି, ଏଗୁଡ଼ା ମୁଁ ଆପଣଙ୍କୁ ପରେ ଦେଖିବି, ନହେଲେ ଦେଖିବି ମାନେ ବ୍ଲଗ୍ ବହୁତ ଲମ୍ବା ହେଇଯିବ। ବଟ୍ ଏମିତି କିଛି ଆଣିଛି ମାନେ ପୂଜା ପାଇଁ ପରେ ସାର୍ କରିବି, ସେ ପୁରୀରୁ ହିଁ ଆଣିଛି। ଇଏ ବି ସେଇ ଠାକୁରଙ୍କର ଚୁନି ଆଣିଛି, ଆଉ ଗୋଟେ ଆଣିଛି ପୁରୀରୁ ମୁଁ ହ୍ୟାଣ୍ଡବ୍ୟାଗ୍, ଏଇଟା ଏଇଟା ମୋତେ ପଡ଼ିଲା 90 rupees ବୋଧେ ଏଇଟା। ଆଉ ଏଇଟା ବହୁତ କ୍ୟୁଟ୍ ଲାଗୁଛି, ବଟ୍ ଆଦେ କିଛି ଏତେ ଖାସ୍ ଜିନିଷ ରଖିପାରିବେନି କାରଣ କ୍ୱାଲିଟି ଭଲ ନାହିଁ, ଖାଲି ଗୋଟେ ଶୋ ପାଇଁ ଆପଣ ମାନେ ପକେଇକି ଯାଇପାରିବେ, ଯେତେବେଳେ ଆପଣ କିଛି ଇଥିକ୍ର ଡ୍ରେସ୍ ପିନ୍ଧୁଛନ୍ତି ବା କିଛି ୱାର୍କ ବାଲା ଡ୍ରେସ୍ ପିନ୍ଧିବେ ଏମିତି ଟାଇପ୍ର, ତ ସେଥିରେ ପକେଇଲେ ବହୁତ ଭଲ ଲାଗିବ, ତ ସେଥିପାଇଁ ଗୋଟେ ନେଇ ଆସିଛି 90 rupees ପଡ଼ିଲା। ନେକ୍ସଟ ମୁଁ ଆଉ ଗୋଟେ ଆଣିଛି କଣ୍ଢେଇ, ମାନେ କାଠ କଣ୍ଢେଇ କହିବେ, ଏଇଟା ଦେଖନ୍ତୁ ଏଇଟା ମୁଁ ପୁରୀରୁ ଆଣିଛି। ଆଉ ଆର ନା ଭିତରେ ଏମିତି ହିଁ ଆଉ 5ଟା ଥିବ, ଟୋଟାଲ 5ଟା ବୋଧେ ଆଉ 4ଟା ଥିବ, ଏମିତି ପୁରା ଥିବ, ମାନେ ପୁରା ଗୋଟେ ସେଟ୍ଟା ଆପଣ ଏମିତି ତାକୁ ରଖିବେ ଆଉ ଛୋଟ ବଡ଼ କରିକି ଏମିତି ରଖିବେ, 5ଟା ଭିତରେ ଅଛି। ମୁଁ ରଖିଲେ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି, ବଟ୍ ଏଇଟା ଦେଖିବେ ମାନେ ଏମିତି। ତାପରେ ନେକ୍ସଟ ମୁଁ ଗୋଟେ ଷ୍ଟଲ୍ ଆଣିଥିଲି, ସେ ଯେଉଁ ପୁରୀର ସି ବିଚ୍ ପାଖରେ ଯେଉଁ ମାର୍କେଟ୍ ଲାଗେ, କ'ଣ କୁହନ୍ତି ତାକୁ, ବଙ୍ଗାଳୀ ମାର୍କେଟ୍ କି ଏମିତି କିଛି କୁହନ୍ତି, ସେଠୁ ମୁଁ ଏସବୁ ଆଇଟମ୍ ଅଧା ଆଣିଥିଲି, ଯେଉଁ ଠାକୁରଙ୍କ ପାଇଁ ଯେଉଁ ପିତ୍ତଳର ଥାଳି ଭଳିଆ ଆଇଟମ୍ ସେଠୁ ଆଣିଥିଲି। ଆଉ ସ୍ୱର୍ଗଦ୍ୱାର ମାର୍କେଟ୍ ଯାଇଥିଲି, ସେଠୁ ମୁଁ ଏଇଟା ଆଣିଥିଲି,
ଏଇଟା ଦେଖନ୍ତୁ ଗୋଟେ ଷ୍ଟଲଟା ଆଣିଛି ପୁରା କଟନର ଏମିତି, ଆଉ ଲେନ୍ଥ ବି ପୁରା ଅଛି, ଚଉଡ଼ା ବି ପୁରା ଭଲ ଅଛି, ଆଉ ପ୍ରିଣ୍ଟ ବହୁତ ଭଲ ଲାଗୁଛି, ଆର୍ ବହୁତ ଭେରାଇଟିର ଡିଜାଇନ ସବୁ ଥିଲା, ମୋତେ ଏଇଟା ଭଲ ଲାଗିଲା। ହ୍ୱାଇଟ୍ ଉପରେ ହିଁ ଅଲଗା ଅଲଗା ସବୁ ପ୍ରିଣ୍ଟ ଥିଲା, ଏଇ ଡିଜାଇନଟା ସ୍ପେଶାଲି। ଅଲଗା ବି ବହୁତ ସାରା ଆଇଟମ୍ ମିଳୁଛି। ଆଉ ଗୋଟେ ମୁଁ ଆଣିଛି ଗୋଟେ ଡ୍ରେସ୍ଟେ, ମାନେ ଫ୍ରକ୍ ଟାଇପ୍ ଯେମିତି ହେଇଥାଏ ନା ସେମିତି। ଆଗରୁ ମୋର ମନେ ଅଛି ମାନେ ମୁଁ ସ୍କୁଲ ଟାଇମ୍ରେ ବି ଏମିତି ପିନ୍ଧିବାର ଦେଖିଥିଲି, ସେମ୍ ସେଇ ଡିଜାଇନ ହିଁ। ଏଇଟା ଆକ୍ଚୁଆଲି ମୋତେ ଢିଲା ହେଉଥିଲା ତ ମୁଁ ଘରୁ ଟିକେ ଫିଟିଂ କରିକି ନେଇ ଆସିଛି। ଦେଖନ୍ତୁ ଡ୍ରେସ୍ଟା, ଆଉ ଏଇଟା ମାନେ ହାତ ବି ଦେଇଛି ବଟ୍ ମୁଁ ସ୍ଲିପଲେସ୍ ରଖିଛି, ଆଉ ଏଇଟା ତା ଆଗରେ ଗୋଟେ ଏମିତି ଝାଲେରୀ ଟାଇପ୍ର ଅଛି, ପୁରା ଲଙ୍ଗ ମାନେ ପୁରା ଫ୍ଲୋର ଲେନ୍ଥ ହେଉଛି ମୋତେ ଏମିତି। ଆଉ ଏଠି ଫିତା ବି ଦେଇଛି ବାନ୍ଧିବା ପାଇଁ, ବହୁତ ଭଲ ଲାଗୁଛି। ଆପଣ ମୋର ହୋମ୍ ଟୁର୍ ଭିଡ଼ିଓରେ ଦେଖିଥିବେ, ମୁଁ ଆମ ଘରର ଯେଉଁ ହୋମ୍ ଟୁର୍ କରିଥିଲି ସେଠାରେ ମୁଁ ଏଇ ଡ୍ରେସ୍ଟା ହିଁ କିଣିଥିଲି, ତ ଏଇଟା ସେଇ ଡ୍ରେସ୍ଟା। ଏଇଟା ମୋତେ ପଡ଼ିଥିଲା 280 ରୁପିଜ୍, ସବୁ ଫିକ୍ସ ରେଟ୍ ଥିଲା ସେଠି ସ୍ୱର୍ଗଦ୍ୱାର ମାର୍କେଟରେ 280ରେ, ବଟ୍ ତା'ର ମ୍ୟାଟେରିଆଲ୍ ବହୁତ ହିଁ ଭଲ, ପୁରା ମୋଟା, ଖରାଦିନେ ପିନ୍ଧିପାରିବେନି ଆପଣ, ଶୀତ ଦିନେ ବର୍ଷା ଦିନେ ପିନ୍ଧିବା ପାଇଁ ବହୁତ ଭଲ, ଆଉ ବହୁତ ସୁନ୍ଦର ବି ଲାଗୁଛି। କଲର୍ ବି ବହୁତ ଡିଫରେଣ୍ଟ ଅଛି, ବ୍ଲୁ ଥିଲା, ୟେଲୋ ଥିଲା, ମୁଁ ଏଇଟା ଆଣିଥିଲି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ମାନେ ଆଣିବିନି ହେଇକି ମୁଁ ନେଇକି ଆସିଛି, ଆଉ ସେଇଟା ମୋର କ'ଣ କୁହନ୍ତିନି ମାନେ ମୋ ଦିଲ୍ର ବହୁତ ପାସ୍ର ଜିନିଷଟା ଆକ୍ଚୁଆଲି, ସେଇଟା ହେଉଛି ଘିଅ, ଯେଉଁଟାକି ଗୁଆ ଘିଅ ସ୍ପେଶାଲି, ମାନେ ଘରେ ବନେଇଥିବାର ଘିଅ। ଏଇଟା ଦେଖନ୍ତୁ, ଖୋଲିକି ଦେଖେଇବି ଆପଣଙ୍କୁ। ତ ଏଇଟା ଆକ୍ଚୁଆଲି ମୋ ବୋଉ ସବୁବେଳେ ଘିଅ ବନାଏ, ଯେମିତି ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ସବୁ ଦେଖେଇଛି କି ଆମ ଘରେ ଗାଈ ଅଛନ୍ତି, ଆଉ ମୋ ବୋଉର ମାନେ କ'ଣ କୁହନ୍ତି ମୋ ବୋଉ ଆମକୁ ଯେତିକି ଇମ୍ପୋର୍ଟାନ୍ସ ଦିଏ ମାନେ ଝିଅମାନଙ୍କୁ ବା ତା ଛୁଆକୁ, ସେ ସେତିକି ଗାଈକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଏ, ଆଉ ସେ ଗାଈକୁ ଏତେ ଭଲ ପାଏ। ଏବେ ମାନେ ତାର ଏଜ୍ ହେଲାଣି, ଦେହ ଏତେ ଖରାପ, ଘରେ କେହି ନାହାନ୍ତି, ଆଗରୁ ସବୁ ମାନେ ଗୋଟେ ପରେ ଗୋଟେ ଝିଅ ଥିଲେ ତ ସମସ୍ତେ ହେଲ୍ପ କରୁଥିଲେ ତ ମ୍ୟାନେଜ୍ ହେଇଯାଉଥିଲା, ଏବେ କେହି ନାହାନ୍ତି, ସେ ଏତେ ଦେହ ଖରାପରେ ହଇରାଣ ହେଉଛି, ବଟ୍ ଗାଈକୁ ମାତ୍ର ସେ ଛାଡ଼ିବାକୁ ନାରାଜ। ଆମେ ଏତେ କହିଲୁଣୁ, ବୁଝେଇଲୁଣୁ, ଜ୍ୱଇଁମାନେ ବି ବହୁତ ହିଁ ବୁଝେଇଲେଣି, ଇଏ କଲେଣି, ପୁଅ ତ ପୁରା ରାଗୁଛି, କେହି ବି ମାନେ ସେ କାହା କଥା ଶୁଣୁନି, ତାକୁ କେବଳ ଗାଈ ମାନେ ଛାଡ଼ିକି ସେ ରହିପାରିବନି, ମୂଳରୁ ରଖି ଆସିଛି ତାକୁ ଗୋଟେ ମାନେ ବହୁତ ହିଁ ପ୍ରେମ ତାର। ଆଉ ବାହା ହେବା ପୂର୍ବରୁ ବି ତାଙ୍କ ଘରେ ମାନେ ମୋ ମାମୁଁ ଘରେ ବି ଗାଈ ଥିଲା ଯେତେବେଳେ, ସିଏ ବହୁତ ହିଁ ପ୍ରେମ କରୁଥିଲା ଗାଈମାନଙ୍କୁ, ତ ତାଙ୍କୁ ଏମିତି କେୟାର କରିକି ରଖିଛି ସିଏ। ଆମର ଆଗକୁ ଗାଈ ଥିଲା ନନ୍ଦିନୀ, ନନ୍ଦିନୀର ବହୁତ ସାରା ଘିଅ ମୁଁ ଖାଇଛି, ତାପରେ ନନ୍ଦିନୀ ଯାଇସାରିଲା ପରେ ଏବେ ନନ୍ଦିନୀର ଝିଅ ଶୋଭା ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଶୋଭା, ଆଉ ତା ଝିଅ ଅଛି ଚାନ୍ଦିନୀ, ଆଉ ତାର ଗୋଟେ ପୁଅ ଅଛି ଛୋଟୁ, ତା ଝିଅ, ତ ଏମିତି ଫ୍ୟାମିଲି ଏବେ ଆମର ଅଛନ୍ତି ଘରେ। ତ ସେ ଶୋଭାର ଘିଅ ହେଉଛି ଏଇଟା, ବହୁତ ତାର ସର ରଖି ରଖି ଏ ଘିଅ ବନେଇଛି, ଆଉ ଘିଅ ସିଏ ସମସ୍ତଙ୍କୁ ଦିଏ ଏଇଟା ବୋଲି ନାହିଁ, ବଡ଼ ନାନୀ ବି ଘିଅ ନିଏ, ସାନ ଭଉଣୀ ବି ଘିଅ ନିଏ, ତ ଆମେ ସମସ୍ତେ ଘିଅ ଖାଉ, ତ ସିଏ ଆମ ପାଇଁ ବନାଏ ଘରେ, ବାକି ମାନେ ବାବା ବୋଉ ବି ଘିଅ ଖାଆନ୍ତିନି, ମୋ ଭାଇ ବି ଘିଅ ଖାଇବାକୁ ପସନ୍ଦ କରେ ନା, ଖାଲି ଆମେ ଭଉଣୀମାନେ ଖାଉ। ତ ଏଇଟା ମୁଁ ଡରି ଡରି ଆଣିଛି ଆକ୍ଚୁଆଲି କ'ଣ ପାଇଁ ନା, ବହୁତ ସାରା ଲୋକ ଭାବନ୍ତି ନା ମାନେ ଘିଅ ଫ୍ଲାଇଟ୍ରେ ନେଇ ହେବନି, ଘିଅ ତେଲ ଏଗୁଡ଼ା ସବୁ ନେଇ ହେବନି, ତ ମୁଁ ବି ସେମିତି ହିଁ ଭାବିଥିଲି କିଛି, ଆଉ ମୁଁ କେବେ ଫ୍ଲାଇଟ୍ରେ ଘିଅ ନେଇକି ବି ଆସିନି, ଯେଥର ଯାଇଛି ଟ୍ରେନ୍ରେ ନେଇକି ଆସିଛି, ନହେଲେ ଘରୁ ଆସିଲା ବେଳେ ଆଣିଥିଲେ, ତ ସେଥିପାଇଁ ମୁଁ ଜାଣିପାରିନଥିଲି ଯେ ଫ୍ଲାଇଟ୍ରେ ନେବି ନା ନାହିଁ। ଆଉ ମୁଁ ଯେତେବେଳେ ଜଣଙ୍କୁ ପଚାରିଲି, ଜଣେ ଫ୍ରେଣ୍ଡକୁ, ତ ସିଏ କହିଲା ତୁ ନେଇକି ଆସିପାରିବୁ, ଆମେ ବି ନେଇକି ଆସିଛୁ, ତ ମୁଁ ଘରେ ବୋଉକୁ କହିଲି ମୁଁ ନେବି ବୋଲି, ବୋଉର ମାନେ ପ୍ରବଳ ଡର, ମାନେ ଏଇଟା ଗୋଟେ ହାଜିଡ଼ିୟସ୍ ଆଇଟମ୍ରେ ଯାଉଛି ନା, ମାନେ ଯେମିତିକି ଆପଣଙ୍କର ଏଇଟା ମାନେ ଅଏଲ୍ ଯେମିତି ଫ୍ଲେମେବୁଲ, ତ ଘିଅଟା ବି ଫ୍ଲେମେବୁଲ ନା, ଲିକ୍ୱିଡ଼ ହେଇଯିବ ଗରମରେ, ତ ସେଇଟା ଗୋଟେ ଡେଞ୍ଜର ଆଇଟମ୍। ତା ସହିତ ବ୍ୟାଗ୍ରେ ଆପଣ ରଖିବେ ତ ସ୍ଲିପ୍ କରିବ, ମାନେ ଆପଣଙ୍କ ବ୍ୟାଗ୍ର ଯେତିକି କପଡ଼ା ଆଇଟମ୍ ଯାହା ବି ଅଛି ସିଏ ଖରାପ ହେବ, ଆଉ ଆପଣଙ୍କ ପାଇଁ ବୋଲି ଅନ୍ୟମାନଙ୍କ ବ୍ୟାଗ୍ ବି ଖରାପ ହେବାର ଚାନ୍ସେସ୍ ବହୁତ ରହୁଛି। ତ ଏଇସବୁ କାରଣ ପାଇଁ ଘରେ ବିଲକୁଲ ବୋଉକୁ ଡର ଲାଗୁଥିଲା, ସେ ବିଲକୁଲ ବି ମାନେ ମୋତେ ବାର ବାର ମନା କରୁଥିଲା, ତୁ ଭଲସେ ବୁଝିକି ନେଇ, ଭଲସେ ବୁଝିକି ନେଇ, ନହେଲେ ବାବା ଗଲାବେଳେ ନେଇଯିବେ, ତ ଏମିତି କିଛି ଡର ଥିଲା, ନେବିନି ନେବି ନେବିନି ନେବି ଏମିତି ହେଇକି। ତାପରେ ମୁଁ ମୋ ଆଡ଼ୁ ବି ବହୁତ ଆନାଲିସିସ୍ କଲି ଇଣ୍ଟରନେଟ୍ରେ, ତାପରେ ମୁଁ ଭାବିଲି କି ନାଇଁ ମୁଁ ନେବି, କାରଣ ସମସ୍ତେ ନେଇକି ଯାଉଛନ୍ତି, ତ ମୁଁ ନେବି, ପୁଣି ନେକ୍ସଟ ମୁଁ କେବେ ଆସିବି ଜଣା ନାହିଁ, ଆଉ ଘରେ ବି ଏ କୋରୋନା ଟାଇମ୍ରେ ଆସିବା ପାଇଁ ପ୍ରିଫର କରୁନାହାନ୍ତି, ତ କେହି ଆସିବେନି,
ଆଉ ଘିଅ ଅଲରେଡି ରହିଲାଣି ଇଏ ପାଖାପାଖି ମାନେ ବହୁତ ଏବେଠୁ କଲାଣି ପାଖାପାଖି ବୋଧେ 1 ଇୟର୍ ହେଇଯିବ ଘିଅ, ତ ସେଥିପାଇଁ ମୁଁ ନେଇକି ଆସିଲି। ବଟ୍ ଆକୁ ନା ନେଇକି ଆସିବାରେ କିଛିଟା ଜିନିଷ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ, ଯେମିତିକି ଆପଣଙ୍କ ପ୍ୟାକେଜିଂ ପ୍ରପର୍ ହେବାର ଅଛି। ଆପଣ ଯଦି ଏୟାର୍ ଟାଇଟ୍ ଡବାରେ ଆଣୁଛନ୍ତି ତାହେଲେ ବହୁତ ଭଲ କଥା, ବଟ୍ ମୋର ଏଇଟା ଏୟାର୍ ଟାଇଟ୍ ଡବା ନୁହଁ। ମୁଁ ଦେଖାଉଛି, ଏଇଟା ଦେଖନ୍ତୁ, ମୁଁ ଫାର୍ଷ୍ଟ ତ ଏଇଟା ଗୋଟେ ପଲିଥିନ୍ରେ ମୁଁ ଏମିତି ବାନ୍ଧି ଦେଇଥିଲି, ଏଇଟା ମୁଁ ପଲିଥିନ୍ରେ ରାପ୍ କଲା ପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗ୍ଲୁକୋଜି ଡବାଟା ପୁରା, ଏଥିରେ ବହୁ ଘିଅ ରଖିଥିଲା। ତ ତାପରେ ମୁଁ କ'ଣ କରିଥିଲି ଦେଖନ୍ତୁ, ଏଠି ସେଲୋ ଟେପ୍ ପୁରା, ଯେଉଁ ମୋଟା ସାଇଜ୍ର ଟିକେ ଚୋଡ଼ା ବାଲା ଯେଉଁ ସେଲୋ ଟେପ୍ ଆସେ ନା, ଆପଣ ଦେଖିଥିବେ ଯେଉଁ ପ୍ୟାକର୍ ମୁଭର୍ ପ୍ୟାକିଂ କରିକି ଆଣିଲା ଟାଇମ୍ରେ, ମୁଁ ତ ବହୁତ ସାରା ଏକ୍ସପିରିଏନ୍ସ କରିଛି, ସେଇ ଟାଇମ୍ରେ ସେମାନେ ଏଇଠି ମାନେ ସବୁ ଡବାରେ ମାନେ ସେଇଟା ରାପ୍ କରିଦିନି। ତ ମୋ ପାଖରେ ସେଲୋ ଟେପ୍ ଥିଲା, ସେ ମୋଟା ବାଲାଟା ନଥିଲା, ବଟ୍ ହେଲେ ବି ମୁଁ ସେଲୋ ଟେପ୍ଟା ପୁରା ଭଲସେ ରାପ୍ କରିଛି। ଆଉ ଏବେ ମୁଁ ଏଇଟାକୁ କାଟିକି ଦେଖେଇବି, ଭିତରେ ବି ମୁଁ ଅଲରେଡି ତାକୁ ସେଫ୍ଟି ପାଇଁ ମୁଁ ସେଲୋ ଟେପ୍ ପୁରା କାଢ଼ିଦେଲି। ଆଉ ସେଲୋ ଟେପ୍ ଭିତରେ ମୁଁ କ'ଣ କରିଛି ନା, ମାନେ ଆକୁ ଗୋଟେ ଏୟାର୍ ଟାଇଟ୍ ଇଏ କରିବା ପାଇଁ ଭିତରେ ବି ମୁଁ ଅଲରେଡି ଗୋଟେ ଜରିର ଲେୟାର୍ ଦେଇଛି, ମାନେ ଏଇ ଯେଉଁ ଖାପର ତଳେ, କ୍ୟାପ୍ର ତଳେ। ଏବେ ଏଇଟା ଦେଖନ୍ତୁ, ମୁଁ ଖାପରେ ଏମିତି ଜରିର ଗୋଟେ ଲେୟାର୍ଟା ଲଗେଇ ଦେଇଥିଲି, ଯେଉଁଟାକି ପୁରା ସେଫ୍ଲି ରହିବ ଆଉ ଘିଅ ସ୍ଲିପ୍ ହେବନି। ଏଇଟା ଦେଖନ୍ତୁ, ଘିଅ ଆଧିଅର ପୁରା ମାନେ ପୁରା ଲାଗିଯାଇଛି। ତ ଏମିତି କରି କାଟିକି ଭିତରେ ରଖିଥିଲି, ତ ବିଲକୁଲ ବି ମୋର ସ୍ଲିପ୍ ହେଇନି, କିଛି ବି ହେଇନି, ପୁରା ଆରାମସେ ଘିଅ ମୋର ଆସିଲା। ମୋତେ ବହୁତ ହିଁ ଖୁସି ଲାଗିଲା, କାରଣ ଏତେ ମନେ ମନେ ଡର ଲାଗୁଥିଲା ଘିଅ କାଳେ ସ୍ଲିପ୍ ହେଇଯିବ କାଳେ ଇଏ ହେଇଯିବ, ବଟ୍ ବହୁତ ଆରାମସେ ଆସିଲା। ତ ଆପଣ ଯଦି ଚାହୁଁଛନ୍ତି ଏମିତି ଫ୍ଲାଇଟ୍ରେ ଘିଅ ଆଣିବା ପାଇଁ ବା କିଛି ଅଏଲ୍ ଆଇଟମ୍ ହେଲା, ପିକେଲ୍ ହେଲା, ତ ଆପଣ ଆରାମସେ ଏମିତି ପ୍ୟାକ୍ କରିବେ ଡବାରେ ରଖିକି, ଆଉ ଏମିତି ହିଁ କିଛି ପ୍ଲାଷ୍ଟିକ୍ ଇଏ ରଖିଦେବେ, ଆପଣ ପୁରା ଏୟାର୍ ଟାଇଟ୍ ହେଇକି ରହିକି ଆରାମସେ ଆସିବେ। ତ ଗଲା ଘିଅ, ଘିଅକୁ ମୁଁ ଯେତେ କଷ୍ଟରେ ଆଣିଲି, ଯାହା କରିକି ଆଣିଲି, କନଫ୍ୟୁଜନ୍ରେ ତ ଆପଣଙ୍କୁ ଦେଖେଇଲି, ବଟ୍ ମୋତେ ଲାଗେ ମୋ ଭଳିଆ ଅଲଗା ବି କେହି ବି ଏମିତି କନଫ୍ୟୁଜ୍ ଥିବେ, ଘିଅ ନେବେ ନା ନାହିଁ, ଡେଞ୍ଜର ବୋଲି ଭାବୁଥିବେ, ବଟ୍ କିଛି ଅସୁବିଧା ନାହିଁ, ଆପଣ ଆରାମସେ ନେଇକି ଆସିପାରିବେ ଘିଅ ଯଦି ଚାହୁଁଛନ୍ତି। ଆଉ ଏଟା ଦେଖନ୍ତୁ ମୋ ପେଟି ଭିତରେ, ଏମିତି ମୋ ଆମାଜନ୍ର ଗୋଟେ ପେଟିରେ ପୁରେଇକି ଆଉ ଗୋଟେ ପୁରା ବଡ଼ ଆଇଟମ୍ଟା ଆଣିଛି। ଏଇଟା ହେଉଛି ସେ ଆଇଟମ୍ଟା ବଡି, ଏଇଟା ଦେଖନ୍ତୁ, ଏଇଟା ହେଉଛି ବଡି, ବଡି ଏତିକି ବଡି ମାନେ ମୁଁ ପୁରା ପ୍ୟାକ୍ କରିକି ଆଣିଲି। ଆଉ ବଡିକୁ ନା ଏଥିରେ କମେଇ ରଖିଲି ନା, ନର୍ମାଲ ଯଦି ସେମିତି ବ୍ୟାଗ୍ରେ ରଖିବେ ତାହେଲେ ସିଏ ମାନେ ପ୍ରେସର୍ରେ ସିଏ ପୁରା କି ବାଜିଯିବ କିଛି ହବ, ତ ସେ ବଡି ସବୁ ଚୁନା ହେଇଯିବ, ଏମିତି ଆଉ ଗୋଟା ଗୋଟା ହେଇକି ଏମିତି ଭଲରେ ରହିବ ହେଲା। ତ ସେଥିପାଇଁ କି ମୁଁ ଏଇ ପେଟିଟା ୟୁଜ୍ କରିକି ତାକୁ ପ୍ୟାକ୍ କରିଦେବି, ତ ସେଫ୍ ରହିବ ଏମିତି ପେଟିରେ। ନହେଲେ ଆପଣ ଯଦି ବଡ଼ ପ୍ଲାଷ୍ଟିକ୍ ଡବାରେ ବି ରଖିକି ଆଣିବାକୁ ଚାହୁଁଛନ୍ତି ଆରାମସେ ସିଏ ରଖିକି ଆସିବ, ବଟ୍ ମୋର ପ୍ଲାଷ୍ଟିକ୍ ଡବା ପୁରେଇବି ନା, ତ ମୋର ଜାଗା ହେବନି, ସିଏ ପୁରା ଅଧା ଜାଗା ନେଇଯିବ। ଏଇଟା ମାନେ ପୁରା ଆରାମସେ କମ୍ପାକ୍ଟ ହେଇକି ରହିଲା, ବଡି ବି ସେଫ୍ ରହିଲା, ଜାଗା ବି କମ୍ ନେଲା, ମୋର ଆରାମସେ ପ୍ୟାକିଂ ହେଇଗଲା। ଆଉ ଏତିକି ବଡି ମୁଁ ପୁରା ଘରୁ ନେଇକି ଆସିଛି, ଆକୁ ଖାଲି ଖରା ଦିଆ ହବ। ନେକ୍ସଟ ନା ମୁଁ ଏଇଟା ଆଣିଛି ଗୋଟେ କଂସାର, ଯେଉଁ କଂସା ନା ପଖାଳ ଖାଇବା ପାଇଁ, ଏଇ କଂସାଟା ମୁଁ ଆଣିଛି। ଆଉ ଏଇଟା ନା ମୋ ବାବାଙ୍କର କଂସା ଆକ୍ଚୁଆଲି, ତ ଏଇଟା କହିବାକୁ ଗଲେ ମୋ ପାଇଁ ଗୋଟେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ମୋ ବାବାଙ୍କ କଂସା ସେ ସବୁବେଳେ ଏଥିରେ ପଖାଳ ଖାଉଥିଲେ ଯେତେବେଳେ ଆମେ ଛୁଆ ଥିଲୁ, ଏବେ ତ ଖାଉନାହାନ୍ତି ଦେହ ଖରାପ ପାଇଁ, କେହି ବି ଖାଇପାରୁନାହାନ୍ତି, ବଟ୍ ଏଇ କଂସାରେ ସେ ସବୁବେଳେ ଖାଉଥିଲେ, ଏଇଟା ତାଙ୍କ କଂସା, ଏଇଟା ଫାଇନାଲି ମୋ ପାଖକୁ ପଳାଇଲା, ତ ମୁଁ ଏବେ ଏଥିରେ ଆରାମସେ ଖାଇବି, ପୁରା ବାବାଙ୍କ କଥା ମନେ ପକାଇ ପକାଇ ପଖାଳ ଖାଇବି ପୁରା ଆଗରେ। ଆମର ସୁନ୍ଦର ପେଚା ଆଣିଥିଲି ପୁରୀରୁ ଧଳାର, ଏଇଟା ଦେଖନ୍ତୁ ସେଇ ମାର୍ବଲ ଗୁଣ୍ଡର ପେଚା, ଆକୁ ରଖିକି ଆପଣ ପୂଜା ବି କରିପାରିବେ ଲକ୍ଷ୍ମୀଙ୍କ ପାଖରେ,
ମୋର ତ ଅଲରେଡି ଅଛି ପିତ୍ତଳର, ତ ମୁଁ ଆକୁ ଖାଲି ସୋ ପାଇଁ ଆଣିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ଆଇଟମ୍ ଯାହା ବି ମୁଁ ଘରୁ ନେଇକି ଆସିଥିଲି, ଆଉ କପଡ଼ା ଆଇଟମ୍ ଯାହା ବି ଶାଢ଼ୀ ବା କଟନ୍ ଶାଢ଼ୀ ଏଗୁଡ଼ା ଯାହା ବି ଆଣିଛି ମୁଁ ପରେ ଦେଖେଇବି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ, କାରଣ ଏଇଥିରେ ଦେଖେଇବି ମାନେ ବହୁତ ହି ଲମ୍ବା ହେଇଯିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ପରେ ଦେଖେଇବି କ'ଣ କ'ଣ ଆଣିଛି। ଆଉ ବ୍ଲଗ୍ ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିବେ, ଆଉ କେଉଁ ଆଇଟମ୍ଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି। ଆଉ ଜଗନ୍ନାଥ ତ ମୁଁ ଜାଣିଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ତ ନିହାତି କମେଣ୍ଟ କରିକି କହିବେ ହେଲା। ଆଉ ଯଦି ମୁଁ ଇନଷ୍ଟାଗ୍ରାମକୁ କେହି ଫ୍ରେଣ୍ଡ ଫଲୋ କରୁନାହାନ୍ତି ଇନଷ୍ଟାଗ୍ରାମ ଫେସବୁକକୁ, ପ୍ଲିଜ୍ ମୋ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ ଫଲୋ କରନ୍ତୁ। କିଛି ବି ଆପଣଙ୍କୁ କଥା ହେବାର ଅଛି, ଫିଡ଼ବ୍ୟାକ୍ ଦେବାର ଅଛି, ପର୍ସନାଲି ଆପଣ ମୋତେ ସେଠି ଦେଇପାରିବେ, ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି। ଆଉ ଏଇଠି ବି ରହୁଛି ମୋର ଇନଷ୍ଟାଗ୍ରାମ ଆଇଡ଼ି, ତ ଆପଣ ଯାଇକି ଫଲୋ କରିପାରିବେ। ଆଉ ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ହି ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।